ଯେତେବେଳେ ଖାତା ଦେଖାର ସିଜିନ୍ ଆସେ ଆମେ ସବୁଠୁ ଅଧିକ ଖୁସି ହେଇଥାଉ ଖାତା ଦେଖିବାରେ। ଏଗ୍ଜାମ୍ ସିଜିନ୍ ଆସିଲେ ଆମେ ଯେତିକି ଟେନସନ୍ ହେଇଥାଉ, ଖାତା ଦେଖା ଆସିଲେ ଆମେ ସେତିକି ନିଜକୁ ରିଲାକ୍ସ ବୋଲି ଭାବିଥାଉ କି ପିଲାମାନଙ୍କର ଆମେ ଖାତା ଦେଖିବା, ପିଲାଙ୍କର ଆମେ ଇଭାଲୁଏସନ୍ କରିବା। ତ ବିଗତ ତିନି ଦିନ ହେଲାଣି କଣ୍ଟିନ୍ୟୁଅସ୍ଲି 3 ଘଣ୍ଟା ମୁଁ ଖାତା ଦେଖାରେ ଦେଉଛି, ମାନେ 3 ଘଣ୍ଟା କ'ଣ ତୁମେ ବୁଝିପାରୁନୁ, ମୁଁ ବୁଝେଇ ଦେଉଛି। ତ ପ୍ରତିଦିନ ଆମେ ମ୍ୟାକ୍ସିମମ୍ 40ଟା ଖାତା ଦେଖିପାରିବୁ, 40ଟାରୁ 41ଟା ହେବନି, ଲେଖିଦେବ ଇୟର୍ ଡେଲି କଟା କମ୍ପ୍ଲିଟେଡ଼। ତ 40ଟା ଖାତା ହିଁ ରହିବ। ତ ଗୋଟେ ଖାତାକୁ ମିନିମମ୍ ହେଉଛି 4 ମିନିଟ୍। ମନେକର ଗୋଟେ ଖାତା, ଗୋଟେ ପିଲା ଖାତାରେ କିଛି ଲେଖିନି, ମୁଁ ତା'ର ଇଭାଲୁଏସନ୍ ପ୍ରୋସେସ୍ ତ ଅଲଗା ଭିଡ଼ିଓରେ କହିଥିଲି କେମିତି ଆମେ ଖାତା ଦେଖୁଛୁ। ତ ଗୋଟେ ପିଲା ଯଦି କିଛି ଲେଖିନି ଆମେ ବ୍ଲାଙ୍କ ପେଜ୍ ସବୁ ମାରିଦେଉଛୁ। ତ ମାନେ ମାରିଦେଲା ପରେ ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ସେଇଟା ସରିଯାଉଛି, ହେଲେ ବି ଆମେ ସବମିଟ୍ କରିପାରିବୁନି। 4 ମିନିଟ୍ ବାଜିବ, ଦେନ୍ ସବମିଟ୍ ହେବ। ତ ଏମିତି ଯଦି ଆମେ ହିସାବ କରିବା ତ 160 ମିନିଟ୍, ଯେଉଁଟାକି ଆପ୍ରକ୍ସିମେଟଲି ତୁମମାନଙ୍କର 160 ମିନିଟ୍ କେତେ ହେଲା, ତ 60 × 3 କେତେ, 180, ମାନେ ଆପ୍ରକ୍ସିମେଟଲି 3 ଘଣ୍ଟା ଆମକୁ ଲାଗୁଛି। କାହିଁକିନା ଗୋଟେ ଖାତା ମିନିମମ୍ 4 ମିନିଟ୍, କେଉଁଟା 5 ମିନିଟ୍, କେଉଁଟା 7 ମିନିଟ୍, 8 ମିନିଟ୍, ଏମିତି ହେଲା ବେଳକୁ 3 ଘଣ୍ଟା। ତ 3 ଘଣ୍ଟା ତ ଯେଉଁ 9 ଘଣ୍ଟାର ମାନେ ମୁଁ ବଳିଦାନ ଦେଇଛି ଖାତା ଦେଖିବାରେ, ତ ବହୁତ ସାରା ଏକ୍ସପିରିଏନ୍ସ ଯେଉଁଟାକି ଏଇ ବର୍ଷର କହୁଛି, କାହିଁକି ଆର ବର୍ଷର ୱେବସାଇଟ୍ ଅଲଗା ଥିଲା, ଏ ବର୍ଷର ୱେବସାଇଟ୍ ଅଲଗା ଅଛି, ତ ନୂଆ ଏକ୍ସପିରିଏନ୍ସ ଅଛି। ତ ପିଲାମାନେ ମୁଁ ଯେତିକି ଖାତା ଦେଖିଛି, ଗୋଟେ ପିଲା ପୁରା ଗୋଟେ ସାଇରି ଲେଖିଦେଇଛି, ଆଉ ଜଣେ ଗୋଟେ ଗୀତ ରଖିଛି ଯେଉଁ ଧୀରେ ଧୀରେ ସେ ମେରି ଜିନ୍ଦଗି ମେ ଆନା କାଲି ଲେଖିଛି। ଏ ଗୀତ କାଲି ମାନେ ମୁଁ ଶୁଣିକି ମାନେ ଖାତାରେ ପଢ଼ୁଛି, ମୁଁ ଶୁଣୁଛି ଇଏ କ'ଣ, ମାନେ ଖାତାରେ ଇଏ ଏମିତି ତୁମେ ଲେଖିବ ଆମେ କ'ଣ ମାର୍କ ଦେବୁ, ତୁମେ ଭାବିଲ ମାନେ ଗୋଟେ ଲେଖିଛି ଧୀରେ ଧୀରେ ସେ ମେରି ଜିନ୍ଦଗି ମେ ଆନା, ମାନେ ଏଇଭଳିଆ ପିଲା ଖାତାରେ ଲେଖୁଛନ୍ତି। ଦେଖ ମୁଁ ତୁମମାନଙ୍କୁ କ'ଣ କହିଥିଲି କି ପ୍ରତିଟି କ୍ୱେଶ୍ଚିନ୍କୁ ତୁମମାନେ କମ୍ପ୍ଲିଟ୍ କର, ପ୍ରତିଟି କ୍ୱେଶ୍ଚିନ୍କୁ। ତ ପିଲାମାନେ ମୋତେ ଯେଉଁ କ୍ୱେଶ୍ଚିନ୍ କହିଥିଲେ, ଏ ଭିଡ଼ିଓ କରିବାର କାରଣଟା ହେଉଛି ସେଇଟା କି ସାର୍ ଆମେ ଫାଷ୍ଟ 2 ପେଜ୍ ଛାଡ଼ିଦେଇଛୁ, ତାପରେ ଆମେ ଲେଖିଛୁ, ପୁଣି 2 ପେଜ୍ ଛାଡ଼ିଛୁ, ତ ଏଇଭଳି ଭାବରେ କରିଛୁ, ତ ଆମକୁ ମାର୍କ ମିଳିବ ନା ମିଳିବନି। ଦେଖ ପ୍ରଥମ କଥା ହେଉଛି ତୁମର ଯେଉଁ 32ଟା ଯାକ ପେଜ୍ ଅଛି, ସେ 32ଟା ଯାକ ପେଜ୍ କ'ଣ ହେବ ନା ପୁରା ପ୍ରିଣ୍ଟ ହେଇକି ଆସିବ, ମାନେ ସ୍କାନ୍ ହେଇକି ଆସିବ, ପ୍ରିଣ୍ଟ ନୁହଁ ସ୍କାନ୍ ହେଇଥିବ। ତ ଆମକୁ ପାଖକୁ ଯେତେବେଳେ ଖାତା ଆସିବ ପୁରା 1 ନମ୍ବରରୁ 32 ନମ୍ବର ସିରିଏଲ୍ ଭିତରେ ତୁମର 32ଟା ଯାକ ପେଜ୍ ତୁମମାନଙ୍କର ଆମ ଆଗରେ ଶୋ କରିବ। ତ ଆମେ ପ୍ରଥମ ପେଜ୍ ତୁମର କିଛି ନଥିବ, ଆମେ ସେଠି ବ୍ଲାଙ୍କ ପେଜ୍ ଦେବୁ, ତ ପର୍ଟିକୁଲାର ନମ୍ବର ଅନୁସାରେ ପର୍ଟିକୁଲାର ମାର୍କିଂ ଆମେ କରିବୁ। ତ ମୁଁ ତୁମମାନଙ୍କୁ କହିଥିଲି ବି ଆଗରୁ କି ତୁମମାନେ ଯେଉଁ ଖାତା ଦେଖା ହେଉଛି, ତ ତୁମେ ସବୁର ଆନ୍ସର୍ କରିବା ପାଇଁ ଚେଷ୍ଟା କର। ବାଇଚାନ୍ସ ବା ଗୋଟେ ମାନେ ଗୋଟେ ପିଲା ଯଦି 1 ମାର୍କ 2 ମାର୍କରୁ କଟିଯାଏ, ସାଧାରଣତଃ ଆମେ ଶିକ୍ଷକମାନଙ୍କର ଗୋଟେ ମେଣ୍ଟାଲିଟି ଥାଏ କି ପିଲାଙ୍କୁ ଟିକେ ପାସ୍ କରାଇଦେବା, ତ ସେଥିଲାଗି ତୁମମାନେ ମ୍ୟାକ୍ସିମମ୍ ଲେଖ। ତୁମମାନେ ଯେଉଁ ଭାବୁଛ ମୁଁ ହାତ ଗଣତି 30 ମାର୍କର ଆନ୍ସର୍ ଦେଇ ପଳେଇ ଆସିବି ମୋତେ ପାସ୍ କରିଦେବି, ସେମିତି ପାସ୍ ହେଇପାରିବ, ତ ତୁମେ ମ୍ୟାକ୍ସିମମ୍ର ଆନ୍ସର୍ ଦିଅ, ଆରାମସେ ତୁମକୁ ପାସ୍ ହେଇଯିବ। ତ ଏଇଟା ହେଉଛି ଛୋଟ ମୋଟ ଇନଫର୍ମେସନ୍। ତ ଖାତା ଦେଖାରେ ପିଲାମାନେ ଯେଉଁ କୁହନ୍ତି ଆମେ ସାର୍ ସିରିଏଲ୍ ନମ୍ବର ଠିକ୍ସେ ଦେଇନୁ, ତ ଆମକୁ ସେଟା ଟିକିଏ କଷ୍ଟ ହେଉଛି, ମୁଁ ମାନୁଛି, ଆମକୁ ଦେଖିବା ପାଇଁ ପଡ଼ୁଛି, ଆମକୁ ଖାତାକୁ 4-5 ଥର ତାକୁ ଉପର ତଳ କରି ଦେଖିବା ପାଇଁ ପଡ଼ୁଛି, କେଉଁଠି ରହିଗଲା, କେଉଁଟା ମିଷ୍ଟେକ୍ ହେଇଗଲା, କେଉଁଟା ପିଲା ଛାଡ଼ି ଦେଇଛି କି, ଆମକୁ ଦେଖିବା ପାଇଁ ପଡ଼ୁଛି। ତେଣୁକରି ତୁମମାନେ ଟିକିଏ କ୍ଲିଅର୍ ଭାବରେ ମେନ୍ସନ୍ କରିବ, ଯେଉଁମାନେ କ୍ଲିଅର୍ ଭାବରେ କରିନୁ ଏବେ ତ ଆଉ କିଛି ସମୟ ମାନେ ନାହିଁ କରିବା ପାଇଁ, ତଥାପି ଆମେ ଦେଖୁଛୁ କି ହଁ ଏଇ ପିଲାଟା କ'ଣ ତା'ର ଆନ୍ସର୍ ଲେଖିଛି ବା କେଉଁ କ୍ୱେଶ୍ଚିନ୍ ହଏ ପର୍ଟିକୁଲାର ଆନ୍ସର୍ ଆମେ ଦେଖିକି ତାକୁ ଇଭାଲୁଏସନ୍ରେ ମାର୍କ ଦେଉଛୁ। ତ ଯାହା ବି ହେଉ ନା କାହିଁକି ପିଲାମାନଙ୍କର ଫୋର୍ରେ ଆମେ ହିଁ ସବୁବେଳେ ରହୁଛୁ। ତ ଦେଖିବା ପିଲାମାନଙ୍କର ରେଜଲ୍ଟ ଆସିଲେ ଜଣାପଡ଼ିବ, କାହିଁକିନା ମୁଁ ଯେଉଁ 40ଟା ପିଲାଙ୍କର ଖାତା ଦେଖିଛି ସେ କେଉଁ କଲେଜର କେଉଁ ପିଲା କ'ଣ କେହି ତ ଜାଣନ୍ତିନି, ତ ଆମ ପାଖରେ ଓନ୍ଲି ଖାତା ହିଁ ଆସିବ, ତ ପିଲାଙ୍କର ନାଁ ଗାଁ ଠିକଣା କିଛି ଆସେନି, ମୁଁ ତୁମମାନଙ୍କୁ ଆଗରୁ କହିଥିଲି। ତ ଏଇଟା ଥିଲା ପିଲାମାନଙ୍କର ଡାଉଟ୍ସ, ଯେଉଁଟାକି ପ୍ରଥମ ଡାଉଟ୍ସ ମୁଁ କ୍ଲିଅର୍ କଲି କି ସାର୍ ଆମର ବ୍ଲାଙ୍କ ପେଜ୍ ଯେଉଁ ଥିଲା ଆମେ ଯେଉଁ ଲେଖିଛୁ ତେଣେ ମାର୍କ କଟିବ କି ମିଳିବ, ସେଇଟା ଥିଲା। ତ ଆଉ ଗୋଟେ ପିଲାଙ୍କର ଯେଉଁ ଡାଉଟ୍ ଆସୁଥିଲା କି ସାର୍ ଆମେ ଠିକ୍ସେ ସିରିଏଲ୍ କରିନୁ ସେଥିପାଇଁ ମାର୍କ କଟିବ ନା ନାହିଁ, ତ ଆଉ ଯଦି ବି କିଛି ତୁମର ଡାଉଟ୍ସ ଅଛି ଅନଲାଇନ୍ ଇଭାଲୁଏସନ୍ ଉପରେ ତ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବ, ଭିଡ଼ିଓକୁ ସେୟାର୍ କରିବ, ସାଙ୍ଗମାନଙ୍କୁ ଜଣାଇବ, ଆଉ ହସି ମଜାକର ଯେଉଁ ଚ୍ୟାନେଲ୍ ଆମର ନିର୍ମଲ କ୍ରିଏସନ୍ 2.0 ତାକୁ ମଧ୍ୟ ତୁମେ ସବସ୍କ୍ରାଇବ୍ କର, ହସିବ, ହସି ମଜା କରିବା। ଆଉ ମାଗଣାରେ ଆମେ ସମର୍ କୋର୍ସ ଷ୍ଟାର୍ଟ କରିଛୁ +2 ଫାଷ୍ଟ ଇୟର୍ ପିଲାମାନଙ୍କର, ତା ସହିତ କମ୍ପ୍ୟୁଟରର କ୍ଲାସ୍ ମଧ୍ୟ ସାଇମଲ୍ଟାନିୟସ୍ଲି ଭାବରେ ଚାଲିଛି। ତ ଭିଡ଼ିଓକୁ ସେୟାର୍ କର, ବହୁତ ସାରା ପିଲାମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଅ, ଯେମିତି ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଭିଡ଼ିଓରୁ ଉପକୃତ ହୋଇପାରିବେ। ଧନ୍ୟବାଦ।